ଆପଣ ଜାଣନ୍ତି ଏ ପୃଥିବୀରେ ସବୁଠୁ ନିର୍ଯାତିତ, ତାଡ଼ିତ, କଷ୍ଟ ସହ୍ୟ କରିବା, ଦୁଃଖ ସହ୍ୟ କରିବା, ଅପମାନ ସହ୍ୟ କରିବା, ସବୁଠାରୁ ନିଚରେ ଦେଖାଯାଇଥିବା ଧର୍ମ କ'ଣ ଅଟେ? ସେ ହେଉଛି ସେ ଖ୍ରୀଷ୍ଟିଆନ ଧର୍ମ। ଏ ପୃଥିବୀରେ ଯଦି ସବୁଠାରୁ ଅଧିକ ତାଡ଼ନା, ସବୁଠାରୁ ଅଧିକ ନିର୍ଯାତନା, ସବୁଠାରୁ ଅଧିକ ଦୁଃଖ ପାଇଛି, ସେ ଧର୍ମ ହେଉଛି ଖ୍ରୀଷ୍ଟିଆନ ଧର୍ମ। ଯଦି ଏ ପୃଥିବୀରେ ଖ୍ରୀଷ୍ଟିଆନ ଧର୍ମ ଛଡ଼ା ଅନ୍ୟ କୌଣସି ଧର୍ମ ଏଭଳି ନିର୍ଯାତିତ, ଏଭଳି ତାଡ଼ିତ, ଏଭଳି ଦୁଃଖ ପାଇଥାନ୍ତା, କେବେଠାରୁ ଏ ପୃଥିବୀରେ କେବେଠାରୁ ସେ ଧର୍ମ ଲୋପ ପାଇଯାଇଥାନ୍ତା। ଏମିତି ଅନେକ ଧର୍ମ ସୃଷ୍ଟି ହେଇଛି, କିନ୍ତୁ ଅନେକ ଧର୍ମ ନାହିଁ। ତ ଖ୍ରୀଷ୍ଟିଆନ ଧର୍ମ ଏକ ଏଭଳି ଧର୍ମ ଯେ ସବୁଠାରୁ ଅଧିକ ଦୁଃଖ କଷ୍ଟ ସହ୍ୟ କରିଛି। ତ ଖ୍ରୀଷ୍ଟିଆନ ଧର୍ମରେ, ଖ୍ରୀଷ୍ଟିଆନ ଧର୍ମର ସ୍ଥାପକ ଯୀଶୁଖ୍ରୀଷ୍ଟ, ସେ ନିଜେ ଧାର୍ମିକତା ପାଇଁ ତାଡ଼ନା ଭୋଗ କରିଥିଲେ। ସେଥିପାଇଁ ଯୀଶୁ କହିଲେ ମାଥ୍ୟୁ 5 ପର୍ବ ତାର 10 ପଦରେ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ଯଦି ଧାର୍ମିକତା ପାଇଁ, ଆପଣ ଏକ ଧାର୍ମିକ ଜୀବନ ଯାପନ କରୁଛନ୍ତି, ଧର୍ମକର୍ମ କରୁଛନ୍ତି, ଆପଣ ଏକ ଭଲ କାମ କରୁଛନ୍ତି, ଯଦି ସେଥିପାଇଁ ଆପଣ ତାଡ଼ିତ ହେଉଛନ୍ତି, ତ ବାଇବେଲରେ ଗୋଟିଏ ଅଂଶ ଯୀଶୁ କହନ୍ତି, ସେଇ ଲୋକମାନଙ୍କର ସ୍ୱର୍ଗ ରାଜ୍ୟ, ସେ ଲୋକମାନେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନେ। ଖାଲି ସେତିକି କହୁନାହାନ୍ତି, ଆଉ କ'ଣ କହୁଛନ୍ତି? ଆନନ୍ଦ କର ଓ ଉଲ୍ଲାସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। କେଉଁ ଧର୍ମ ସ୍ୱର୍ଗରେ ପୁରସ୍କାର ପ୍ରଦାନ କରେ? ସେ କୌଣସି ଧର୍ମ ନୁହେଁ, ସେ ହେଉଛନ୍ତି ଖ୍ରୀଷ୍ଟିଆନ। ଏଇଟା ମୁଁ କହୁନି, ଏଇଟା ବାଇବେଲ କହୁଛି। ଯୀଶୁଖ୍ରୀଷ୍ଟଙ୍କର ପାର୍ବତ୍ୟ ଉପଦେଶରେ ଯୀଶୁ ନିଜେ କହିଛନ୍ତି, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକ ଯେ ମୋ ସକାଶେ ନିନ୍ଦା, ତାଡ଼ନା, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତୁମେମାନେ ଧନ୍ୟ। ତ ଯୀଶୁ କହୁଛନ୍ତି ଯେ ଆପଣମାନେ ଯଦି ଦୁଃଖ, କଷ୍ଟ, ତାଡ଼ନା, ମିଥ୍ୟାରେ ଭୋଗ କରୁଛନ୍ତି, ତାହେଲେ ତୁମମାନେ ଧନ୍ୟ। ଆଉ ଆନନ୍ଦ କର, ଉଲ୍ଲାସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ତ ଆମେ କାହିଁ ଦୁଃଖ କରିବା? ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ବିଭିନ୍ନ ଜାଗାରେ ତାଡ଼ନା ଲୋକ ସହ୍ୟ କରୁଛନ୍ତି, ବିଭିନ୍ନ ଜାଗାରେ ଦୁଃଖ କଷ୍ଟ ଭୋଗ କରୁଛନ୍ତି, କିନ୍ତୁ ବାଇବେଲ ଯୀଶୁ ସେମାନଙ୍କୁ ଉତ୍ସାହ କରିବା ପାଇଁ ଚାହାନ୍ତି, ସେମାନଙ୍କୁ ଏନକରେଜ କରନ୍ତି ଯେ ଆପଣଙ୍କ ପାଇଁ ପୁରସ୍କାର ପ୍ରଚୁର। ଆପଣ କ'ଣ ଦୁଃଖ ଭୋଗ କରୁଛନ୍ତି? ଆପଣ କ'ଣ ତାଡ଼ିତ ହେଉଛନ୍ତି? ତ ଯୀଶୁ ଆପଣଙ୍କୁ ଏ ବାକ୍ୟ ମାଧ୍ୟମରେ କହନ୍ତି ଯେ ଆପଣ ଧନ୍ୟ, ଆଉ ସ୍ୱର୍ଗ ରାଜ୍ୟ ଆପଣଙ୍କର। ଆମେନ୍।